ନମସ୍କାର, ମୁଁ ହିମାଂଶୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିମାଂଶୁ କ୍ରିଏସନ୍କୁ। ଝାଡ଼ଖଣ୍ଡରେ 25 ଟଙ୍କା କମିବ ପେଟ୍ରୋଲ ଦର। ପେଟ୍ରୋଲ ଦର ଲିଟର ପିଛା ଏକାଥରକରେ 25 ଟଙ୍କା କମାଇବେ ଝାଡ଼ଖଣ୍ଡ ହେମନ୍ତ ସୋରେନ ସରକାର। ଆସନ୍ତା ଜାନୁଆରୀ 26ରୁ ଏହି ଯୋଜନା ଲାଗୁ ହେବ। ତେବେ କେବଳ ଦୁଇ ଚକିଆ ଯାନ ପାଇଁ ଏହି ରିହାତି ଦର ପେଟ୍ରୋଲ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଘୋଷଣା କରିଛନ୍ତି। ଝାଡ଼ଖଣ୍ଡ ଜେଏମ୍ଏମ୍ ସରକାର କ୍ଷମତା ଆସିବାର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଝାଡ଼ଖଣ୍ଡରେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ସାଧାରଣ ଜନତାକୁ ଆକୃଷ୍ଟ କରିବାକୁ ସୋରେନ ସରକାର ଏହି ସ୍କିମ୍ ଘୋଷଣା କରିଥିବା ଅନୁମାନ କରାଯାଉଛି। ଖବର ନମ୍ବର 2। ପର୍ଯ୍ୟଟକଙ୍କ ପାଇଁ 5 ଦିନ ବନ୍ଦ ରହିବ ନନ୍ଦନକାନନ। ରାଜ୍ୟରେ ଏକମାତ୍ର ପ୍ରାଣୀ ଉଦ୍ୟାନ ନନ୍ଦନକାନନ 5 ଦିନ ପାଇଁ ବନ୍ଦ ରହିବ। ଓମିକ୍ରନ୍ ଭାଇରସ୍ କାରଣରୁ ନନ୍ଦନକାନନ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। କୋରୋନାର ନୂଆ ଭ୍ୟାରିଏଣ୍ଟ ବର୍ତ୍ତମାନ ଏହାର କାୟା ବିସ୍ତାର କରୁଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। 30 ଡିସେମ୍ବରରୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ନନ୍ଦନକାନନ ବନ୍ଦ ରହିବ। ଖବର ନମ୍ବର 3। ସଂକ୍ରମଣ ଆଗକୁ ବଢ଼ିବ, ମାଡ଼ିଲାଣି ପୁଣି କୋରୋନା। ମାଡ଼ିଲାଣି କୋରୋନା। ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ବଢ଼ିଥିବା ବେଳେ କୋଭିଡ୍ ଲମ୍ବାଣ୍ଡିଆ ମାରିଛି। ଦୁଇଗୁଣା ହୋଇଛି ସଂଖ୍ୟା। 221 ଜଣ ଚିହ୍ନଟ ହୋଇଛନ୍ତି ବୁଧବାର ଦିନ। କୋରୋନା ମୃତ୍ୟୁ ସଂଖ୍ୟା ଦୁଇକୁ ବଢ଼ିଛି। ଓମିକ୍ରନ୍ ବଢ଼ିଥିବା ସମ୍ପର୍କରେ ସୂଚନା ଦେଇ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି ଯେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 9 ହୋଇଛି। ଓମିକ୍ରନ୍ରେ ଯେତିକି ସଂକ୍ରମିତ ହେଉଛନ୍ତି, କମ୍ ସଂଖ୍ୟାରେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଗୁରୁତର ହେଉଥିବା ରୋଗୀଙ୍କ ସଂଖ୍ୟା କମ୍ ରହିଛି। ଅକ୍ସିଜେନ୍ ଆବଶ୍ୟକତା ମଧ୍ୟ ପୂର୍ବପରି ପଡ଼ୁନି। ଦକ୍ଷିଣ ଆଫ୍ରିକାରେ ଏବେ ସଂକ୍ରମଣ କମିବାରେ ଲାଗିଛି। ତେବେ ଦେଶରେ ଅନ୍ୟ ରାଜ୍ୟ ସଂକ୍ରାମକ ବଢ଼ିବାରେ ଲାଗିଛି। ଓଡ଼ିଶା ମଧ୍ୟ ସଂକ୍ରମିତ ବଢ଼ୁଛି। ସରକାର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି।